କ'ଣ ଆପଣ କୌଣସି ମୃତକ ଲୋକର ଭୋଜିକୁ ଖାଇବାକୁ ଯାଉଛନ୍ତି? ତେବେ ଯିବା ପୂର୍ବରୁ ଆପଣ ବି ଏହି କଥାକୁ ଜାଣି ନିଅନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ଦୁନିଆରେ ଯିଏ ବି ଜନ୍ମ ହୋଇଥାଏ ସେ ଦିନେ ନା ଦିନେ ମୃତ୍ୟୁବରଣ କରିଥାଏ। ତେବେ ଆମେ ସମସ୍ତେ ଜାଣିଛେ ଆମର ପରିବେଶରେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ ତାର ଆତ୍ମାର ସଦ୍ଗତି ପାଇଁ ଗ୍ରହ ଶାନ୍ତି ପୂଜା ହୋଇଥାଏ ଏବଂ ସେହି ଗ୍ରହ ଶାନ୍ତି ପାଇଁ ଘରେ ଭୋଜନର ବ୍ୟବସ୍ଥା ରହିଥାଏ। ତେବେ ଆଜି ଆମେ ଜାଣିବା ସେହି ଭୋଜନକୁ ଆମକୁ ଯଦି ନିମନ୍ତ୍ରଣ ହୋଇଥାଏ ତେବେ ସେଠିକି ଯିବା ଆମର ଉଚିତ ନା ଅନୁଚିତ। ତେବେ ଭଗବାନ କୃଷ୍ଣଙ୍କ କହିବା ଅନୁସାରେ ସେହି ପରିବେଶ ସବୁବେଳେ ଶୋକର ପରିବେଶ ହୋଇଥାଏ ଏବଂ ଆପଣ ଆପଣଙ୍କର ଶରୀରର ଉର୍ଜା ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ସେହିପରି ପରିବେଶକୁ ଆମେ ଯେତେବେଳେ ଭୋଜନ ଗ୍ରହଣ କରିବାକୁ ଯାଇଥାଉ ଭୋଜନ ଦେବାବାଲା ଲୋକଙ୍କର ମନ ସବୁବେଳେ ଦୁଃଖରେ ପରିପୂର୍ଣ୍ଣ ଥାଏ ତେଣୁ ତାଙ୍କଠାରୁ ଭୋଜନ ଗ୍ରହଣ କରିବା ଅନୁଚିତ ଅଟେ। ଏହିସବୁ ପରିବେଶରେ ମୋ ଶରୀରର ନକାରାତ୍ମକ ଉର୍ଜା ବଢ଼ିଥାଏ ଏବଂ ସକାରାତ୍ମକ ଉର୍ଜା କମିଯାଇଥାଏ। ତେବେ ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସେହି ବ୍ୟକ୍ତିଙ୍କର ଘର ଲୋକଙ୍କର ମନ ଦୁଃଖ ହୋଇଥାଏ ତେଣୁ ସେମାନେ ଦୁଃଖରେ ଥାଇ ଯେଉଁ ଭୋଜନ ଦେଇଥାନ୍ତି ଏହା ଗ୍ରହଣଯୋଗ୍ୟ ନୁହେଁ। ଏହାଦ୍ୱାରା ଯେଉଁ ବ୍ୟକ୍ତି ବି ସେହି ଭୋଜନ ଗ୍ରହଣ କରିଥାଏ ସେହି ବ୍ୟକ୍ତିଙ୍କର ଉର୍ଜା କମିଥାଏ। ଏହି ପରମ୍ପରାକୁ ନେଇ ମହର୍ଷି ଦୟାନନ୍ଦ ପଣ୍ଡିତ ଶ୍ରୀରାମ ଶର୍ମା ଆଦି ବିଗତ ଦିନରେ ଅନେକ ବିରୋଧ ମଧ୍ୟ କରିଥିଲେ। ତେବେ ଏହି ସମୟରେ ଶ୍ରୀକୃଷ୍ଣ କହିଥିଲେ ଯେତେବେଳେ ଭୋଜନ ଦେବା ଲୋକ ଖୁସିରେ ଥିବ ଏବଂ ଭୋଜନ ଗ୍ରହଣ କରିବା ଲୋକ ଖୁସି ଥିବ ସେତେବେଳେ ଯାଇ ଏହା ଗ୍ରହଣ କରିବା ଉଚିତ। ତେବେ ମହାଭାରତର ଏହି କଥାକୁ ମୃତ ଭୋଜନ ସହ ଯୋଡ଼ି ଦେଖିବା ଉଚିତ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। It's over.